ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ର ରମାଇ ବଏଜ୍ ହାଇସ୍କୁଲ 1944 ମସିହାନୁ ସ୍କୁଲଟା ଅଛେ। ପ୍ରାକ୍ ସ୍ୱାଧୀନତାର ଗୋଟେ ସ୍କୁଲ। ଇହାଦେ କେତେ ବଦଲିଛେ ଯେ ଆଘନୁ ପଢ଼ୁଥିବାର ଛାତ୍ରଛାତ୍ରୀମାନେ ଇହାଦେ ସ୍କୁଲକେ ଦେଖିଲେ ବିଶ୍ୱାସ ନାଇଁ କର୍ବାର। ତ ସ୍କୁଲ କେତେ ବଦଲିଛେ, କେତେ ନୂଆ ହେଇଛେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 1944 ମସିହାନୁ ଗୋଟେ ସ୍କୁଲ ଅଛେ। କେତେ ଯେ ପିଲା ଇନୁ ପଢ଼ିକିରି ଯିବେ ନ, କେତେ ଲୋକଙ୍କର ଭବିଷ୍ୟତ ଯେ ଇନୁ ଗଢ଼ା ହେଇଥିବା ତାର କିଛି ହିସାବ ନାଇଁନ। ସେ ସମସ୍ତଙ୍କର ନିହାତି ଭାବେ ମନ ଭିତରେ କେନେ ନା କେନେ ଇ ବଏଜ୍ ହାଇସ୍କୁଲଟା ଥିବା, କାରଣ ସେମାନେ ସମସ୍ତେ ପଢ଼ିକିରି ଇନୁ ଯାଇଥିବେ। ଆର୍ ଯେତେବେଳେ ନୂଆ ରୂପନେ ଦେଖୁଛନ୍ ନିଜର ସ୍କୁଲକେ, ପୁରୁଣା ଛାତ୍ରମାନେ ବି ବିଶ୍ୱାସ କରି ନାଇଁ ପାର୍ବା। ପାଟନାଗଡ଼ର ରମାଇ ବଏଜ୍ ହାଇସ୍କୁଲ 5G ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହେଇଛେ, ଏ ସ୍କୁଲନେ ବି ହେଇଛେ ଆର୍ ପୁରା ବଦଲି ଯାଇଛେ ସ୍କୁଲ। ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛେ। ଆଧୁନିକ ବିଲ୍ଡିଂ ଦେଖିଲେ ବହୁତ ସୁନ୍ଦର ଦିଶୁଛେ। ବାହାରୁ ଲୋକମାନେ ସ୍କୁଲକେ ଦେଖବାର୍ ଲାଗି ଆସୁଛନ୍। ଯେନ୍ ହିସାବରେ ସ୍କୁଲଟାକେ ସଜା ଯାଇଛେ, ତାର ପରିବେଶକେ ଯେନ୍ ହିସାବରେ ଏତିକି ସୁନ୍ଦର କରାଯାଇଛେ, ଭିତରେ ଗଛମାନେ ସବୁ ଲଗାଯାଇଛେ, ନୂଆ ରଙ୍ଗନେ ନୂଆ ରୂପନେ ଦେଖବାରକେ ମିଳୁଛେ। ତାର ସାଙ୍ଗେ ସ୍ମାର୍ଟ କ୍ଲାସରୁମ୍ର ଇନ ବ୍ୟବସ୍ଥା ହେଇଛେ। ବହୁତ ସୁନ୍ଦର ହିସାବରେ ପିଲାମାନେ ବସିକିରି ପାଠ ପଢ଼ୁଛନ୍। ନୂଆ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ, ଡିଜିଟାଲ ବୋର୍ଡ଼ ଲାଗିଛେ। ଯେନ୍ଟା ଆଗୁନୁ କଲାପଟାନେ ଚକ୍ନେ ଲେଖିକିରି ଖାଲି ପଢ଼ିକିରି ବୁଝୁଥିଲି, ଇହାଦେ ଆର୍ ଟିକେ ଭଲ ହିସାବେ ଡିଜିଟାଲ ବୋର୍ଡ଼ନେ ଫଟୋ ମାଧ୍ୟମରେ ବି ଦେଖିକିରି ବୁଝିପାରୁଛନ୍ ସେନେ ପଢ଼ୁଥିବାର ଛାତ୍ରମାନେ। ସେନ୍ତା ଲାଇବ୍ରେରୀର ବ୍ୟବସ୍ଥା ବି ହେଇଛେ। ଲାଇବ୍ରେରୀକେ ବି ବହୁତ ସୁନ୍ଦର କରାଯାଇଛେ। ସେନେ ବହୁତଟି ପ୍ରକାରର ବହିମାନେ ଅଛେ, ଯେନ୍ଟାକି ଯେନ୍ମାନେ ବି ଚାହିଁଲେ ସେନେ ଯାଇକିରି ପଢ଼ି ପାରୁଛନ୍। ସେନ୍ତା ଇନ ସାଇନ୍ସ ଲାବରେଟୋରୀନେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛେ। ବହୁତ ପ୍ରକାର ଇନ୍ଷ୍ଟ୍ରୁମେଣ୍ଟ ରହିଛେ, ପିଲାମାନଙ୍କର ଭିତରେ ବି ଗୋଟେ ଉଷ୍ଣାକି ରହିଛେ ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝବାର୍ ଲାଗି, ଜାଣବାର୍ ଲାଗି। ଆଉ ଇହାଦେ ସେ ପ୍ରକାର ବ୍ୟବସ୍ଥା ବି ସେନ ହେଇଯାଇଛେ। ତାର ସାଙ୍ଗେ ସ୍କୁଲର ଯଦି ଦେଖମା ବେଲେ ପାଠପଢ଼ା ଛଡ଼ା ଅଲଗା ଯେନ୍ମାନଙ୍କୁ ଖେଲକୁଦ ପସନ୍ଦ ସେମାନଙ୍କର ଲାଗି ବି ସେ ପ୍ରକାର ବ୍ୟବସ୍ଥା ହେଇଛେ। ତ ମୋଟାମୋଟି ହିସାବରେ ଯଦି ଦେଖମା, ଆର୍ ଗୋଟେ ଆଡ଼େ ସ୍କୁଲର ଟଏଲେଟ୍ ଆର୍ ବାଥରୁମ୍ ଯଦି ଦେଖାଯିବା, ସେଟା ବି ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଆଗେ ଆମକୁ ଚକ୍ବୋର୍ଡ଼ ଦ୍ୱାରା ପଢ଼ା ଯାଉଥିଲା, କିନ୍ତୁ ଏବେ ପ୍ରୋଜେକ୍ଟର ଲାଗିକି ସ୍ମାର୍ଟବୋର୍ଡ଼ ଦ୍ୱାରା ପଢ଼ା ହେଉଛି। ଆଗେ ଆମ ଟଏଲେଟ୍ ଏତେ ବି ଭଲ ନଥିଲା, କିନ୍ତୁ ଏବେ ଭଲ ସଫା ସୁତୁରା ହୋଇଯାଇଛି। ଆଗେ ଆମକୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ସୁବିଧା ନଥିଲା, କିନ୍ତୁ ଏବେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ସୁବିଧା ହୋଇଯାଇଛି। ଆମ ସ୍କୁଲ ପ୍ରଥମେ ଏମିତି ନଥିଲା, ଏବେ ଆମ ସ୍କୁଲ ବହୁତ ସୁନ୍ଦର ଓ କଲରଫୁଲରେ ପରିପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ଆମେ ନଳ ପାଣି ପିଉଥିଲେ, ଏବେ ଆମେ ଏକ୍ୱାଗାର୍ଡ଼ର ସଫା ପାଣି ପିଉଛି। ପ୍ରଥମେ ଆମେ ଚକ୍ବୋର୍ଡ଼ରେ ପାଠ ପଢ଼ୁଥିଲେ, ଏବେ ଆମେ ସ୍ମାର୍ଟବୋର୍ଡ଼ରେ ପାଠ ପଢ଼ୁଛି। ମଡର୍ଣ୍ଣ ସାଇନ୍ସ ଲ୍ୟାବ୍ କାର୍ଯ୍ୟ ସମ୍ପାଦିତ ହୋଇସାରିଛି, ଏବଂ ଛାତ୍ରଛାତ୍ରୀମାନେ ଏହି ନୂତନ ପ୍ରବିଧିରେ ନୂତନ ଭାବରେ ଶିକ୍ଷା ଗ୍ରହଣ କରି ଲାଭାନ୍ୱିତ ହୋଇପାରୁଛନ୍ତି। ପରିବେଶ ଏବେ ଏତେ ସୁନ୍ଦର ହୋଇଛି, ଦେଖିଲେ ମଧ୍ୟ ବହୁତ ଖୁସି ଲାଗୁଛି। ଆମେ ବି ମଧ୍ୟ ସ୍ମାର୍ଟ ଫିଲ୍ କରୁଛୁ। ପିଲାମାନେ ବି ମଧ୍ୟ ଆଗର ପରିବେଶ ଯେମିତି ଥିଲା, ପିଲାମାନଙ୍କର ବର୍ତ୍ତମାନ ପରିବେଶ ଦେଖିଲେ ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି, ଆଉ ଧୀରେ ଧୀରେ ସ୍ମାର୍ଟ ହେବାକୁ ଲାଗୁଛନ୍ତି। ଏପରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଆମେ ଦେଖୁଛେ, ସେଭଳିଆ କିଛି ନଥିଲା। ଆମେ ବହୁତ ଅସୁବିଧାର ସହିତ ପାଠ ପଢ଼ୁଥିଲୁ, କିନ୍ତୁ ବର୍ତ୍ତମାନ ଦେଖୁଛେ ଏ ହାଇସ୍କୁଲଟା ବହୁତ ସୁନ୍ଦର ଭାବରେ ତାକୁ ରିନୋଭେସନ କରାହେଇଛି। ସବୁବେଳେ ସରକାରୀ ସ୍କୁଲମାନଙ୍କର ଟଏଲେଟ୍ମାନଙ୍କୁ ନେଇକରି ପ୍ରଶ୍ନ ଉଠିଥିସି ଯେ ବିଲକୁଲ ସଫା ସୁତୁରା ନାଇଁଥାଏ ଆର୍ ବହୁତ ଖରାପ ଅବସ୍ଥା ନାଇଁଥିସି। ସେଥିଲାଗି ସେ ଦିଗ୍କେ ବି ଧ୍ୟାନ ରଖାଯାଇଛେ। ତାର୍ପରେ ଭଲ ପିଇବାର ପାଣିର ବି ବ୍ୟବସ୍ଥା କରାଯାଉଛେ। ତ ମୋଟାମୋଟି ହିସାବରେ ପିଲାଙ୍କୁ ଯେନ୍ତା ଭଲ ପରିବେଶ ମିଲ୍ବା ପଢ଼୍ବାର୍ ଲାଗି, ସେଥିର୍ଲାଗି ବହୁତ ପ୍ରକାର ଚେଷ୍ଟା କରାଯାଇଛି। ତ ଏତ୍କି ଗୋଟେ ପୁରୁଣା ସ୍କୁଲ, ଇ ହିସାବରେ ଇହାଦେ ନୂଆ ହିସାବରେ ଦେଖ୍ଲା ବେଲ୍କେ କାଣା କହିବାର୍ ଲାଗି ଚାହୁଁଛନ୍? ଆର୍ ଯେନ୍ମାନେ ଆଘନୁ ପଢ଼ିଛନ୍ ସ୍କୁଲ୍ନେ, ସେମାନେ ଇହାଦେ ନିଜର ସ୍କୁଲ୍କେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍? ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାର୍ବେ। ଜୁହାର।